आसंता काली प्रधानमंत्री आसुछंती ओडिसार महिला मानंकु सुभद्रा भेटी देबे। पाखापाखि कोटिए रु अधिक महिला ए योजना रे शामिल हेबे एवं महिला सशक्तिकरण रो गुटे नुआ जुग आरंभ हबो। एनेई जनता मैदान रे व्यापक प्रस्तुति सरीछि, चूड़ांत पर्याय रे प्रस्तुति पहुँचिछि एवं आसंता काली जेतेबेले महिला माने सेठी एकाठी हेबे समस्तंक मनरे सेथिपाई मध्य उत्साह रहिछि एवं एई योजना रो लाभ समस्तंक पाखरे केमिति पहुँचिबो से नै मध्य सरकार विभिन्न प्रक्रिया जारी रखिछन्ति। तबे आम सहित अछन्ति सीधा उपमुख्यमंत्री अछन्ति, तांक सहित आलोचना करबा। मैडम आउ मात्र अल्प समय, निजे प्रधानमंत्री आसुछन्ति एवं ओडिसार महिला मानंकु सशक्त करबा पई एवं जो प्रधानमंत्री आपणकर भी मने थिबा आगुरु कहितले जे महिला माने होउछन्ति मोर कवच, ତାଙ୍କ ସୁରକ୍ଷା ବଳୟ ଭିତରେ ମୁଁ ରହିଛି, କେହି ମୋ ଉପରେ ହାତ ଦେଇପାରିବେ ନାହିଁ। କାଲି କ'ଣ କାର୍ଯ୍ୟକ୍ରମ, କେମିତି କ'ଣ ସୁବ୍ୟବସ୍ଥା ରହିଛି? ଦେଖନ୍ତୁ, ଆମେ ସମସ୍ତେ ଆଗ୍ରହୀ ଅଛୁ ସେ କ୍ଷଣ ପାଇଁ ଯେଉଁ କ୍ଷଣରେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାର ସୁଭଦ୍ରା ହିତାଧିକାରୀଙ୍କୁ ଲୋକାର୍ପିତ କରିବେ ଏ ଯୋଜନା, ଏବଂ ଓଡ଼ିଶାରେ ଇଏ ଏକ ମାଇଲ ଖୁଣ୍ଟ ହେବ। ଯେଉଁ ମୋଦି ଗ୍ୟାରେଣ୍ଟିର କଥା କହିଥିଲେ, ଆମ ସରକାର ଆସିଲେ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ମିଳିବାର କଥା କହିଥିଲେ, ତାକୁ ପୂରଣ କରିବା ପାଇଁ ଦେଖନ୍ତୁ ସରକାରର 100 ଦିନ ଭିତରେ ଇଏ କଥାକୁ ପୂରଣ କରିବାର ସୌଭାଗ୍ୟ ଆମକୁ ମିଳୁଛି, ପୁଣି ସେଭଳି ଜନନାୟକଙ୍କ ଜନ୍ମଦିନରେ ମିଳୁଛି। ମୁଁ ଭାବୁଛି ଆମେ ସମସ୍ତେ ମହିଳା ଆ ପାଇଁ ସୌଭାଗ୍ୟଶାଳୀ, ଗର୍ବିତ କି ଏଭଳି ଏକ ଦିନ ଯେଉଁ ଦିନ ଓଡ଼ିଶାକୁ ଆସିବେ ମୋଦିଜୀ, ଏବଂ ମୋଦିଜୀ ଓଡ଼ିଶା ପ୍ରତି କେତେ ମାନେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ଓଡ଼ିଶା ହେବ ମାନେ ବିକାଶର ଇଞ୍ଜିନ, ତେଣୁ ଏସବୁ କଥା ଏଇଠୁ ଆରମ୍ଭ ହେବ। ମୁଁ ଭାବୁଛି ଓଡ଼ିଶାର ମହିଳାଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ ଐତିହାସିକ ଦିନରୁ ଆରମ୍ଭ ହେବ ସୁଭଦ୍ରା, ଇଏ ମହିଳାଙ୍କ ଜୀବନରେ ଅନେକ ବିକାଶ ଆଣିବ। ଓଡ଼ିଶା ସରକାରଙ୍କର ବିଭିନ୍ନ ସରକାରୀ ଯୋଜନାର ଇତିହାସ କହୁଛି ଯେ ଏହି ସୁଭଦ୍ରା ଯୋଜନା ସର୍ବାଧିକ ହିତାଧିକାରୀଙ୍କୁ ସାମିଲ କରିପାରିଛି। ତେବେ ଏହି ଯୋଜନା ମହିଳାମାନେ ୟାକୁ ନେଇକି ବିଭିନ୍ନ କାମରେ ମଧ୍ୟ ଲଗାଇ ପାରିବେ, ତ ଏହି ଯୋଜନାକୁ ଆରମ୍ଭ ଯେତେବେଳେ ହେଉଛି କେନ୍ଦ୍ରୀୟ ସ୍ତରର ନେତାମାନେ ମଧ୍ୟ ଆସିବେ, କିଏ କିଏ ସବୁ ଆସିବେ? ଦେଖନ୍ତୁ, ମୁଁ ଭାବୁନି ଖାଲି ଓଡ଼ିଶାରେ, ପାଖାପାଖି ବହୁତ ରାଜ୍ୟରେ ଏତେ ହିତାଧିକାରୀ ଥିବ, କୌଣସି ଯୋଜନା ନାହିଁ। ଏବଂ ଯେଉଁମାନେ ମହିଳା ସଶକ୍ତିକରଣ କରିବା ପାଇଁ ଅନେକ ଯୋଜନା କରିଛନ୍ତି, ସେମାନେ ପରିବାରରୁ ଜଣଙ୍କୁ ଦେବେ ବୋଲି ଭାବିଛନ୍ତି। କାଲି ତ ଆପଣମାନେ ଦେଖୁଥିବେ କି ଜଣଙ୍କ ପରିବାରର 3 ଜଣଙ୍କ ଆକାଉଣ୍ଟକୁ ଟଙ୍କେ ଟଙ୍କେ ଟ୍ରାଏଲରେ ଯାଇଛି, ତେଣୁ ପରିବାରରେ ଯେତେ ଅଧିକ ହିତାଧିକାରୀ ସେତେ ସୁଭଦ୍ରା। ତେଣୁ ମହିଳାଙ୍କୁ ଦେଖିବେ ଆପଣ, 13,000 କୋଟି ବର୍ଷିକ, 65,000 କୋଟି 5 ବର୍ଷରେ ମହିଳାଙ୍କର ଜୀବନୀ, ଜୀବନଯାପନ କରିବାର ବ୍ୟବସ୍ଥା, ମହିଳାଙ୍କର ଅର୍ଥନୈତିକ ଭାଗିଦାରୀ ଓଡ଼ିଶାରେ ବ୍ୟାପକ ଭାବେ ପରିବର୍ତ୍ତନ ହେବ। ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା କେତେ ପହଞ୍ଚିଲାଣି ଆପଣ ଯାହା କହୁଥିଲେ? 65 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଯିବଣି ପଞ୍ଜୀକରଣ, କିନ୍ତୁ 20,000,000ରୁ ଉର୍ଦ୍ଧ୍ୱକୁ ଯୋଡ଼ିବାର ଅଛି। ସମସ୍ତଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଦେବାର ଅଛି। ଶେଷ ପ୍ରଶ୍ନ ରହିବ, ଗୋଟେ ଅଭିଯୋଗ ଆସୁଛି ଯେ ସାଇବର ଠକେଇର ମହିଳାମାନେ ଶିକାର ହେଉଛନ୍ତି, ସେଥିପାଇଁ କିଛି ବାର୍ତ୍ତା ଦେବା? ଦେଖନ୍ତୁ, ଏବେ ଏବେ ମୁଁ ଖବର ପାଇଲି କି କେହି ଫୋନ୍ କରି ସୁଭଦ୍ରା ଯୋଜନାରେ ଆପଣ ପାଇଛନ୍ତି ନା ନାହିଁ, ଲିଙ୍କ ପଠାଉଛନ୍ତି, ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ମିଳିଯିବ ବୋଲି କହୁଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀମାନଙ୍କୁ ଯେ ଏଭଳି ଭ୍ରମିତ ହୁଅନ୍ତୁ ନାହିଁ, ସରକାରଙ୍କ ତରଫରୁ କୌଣସି ଲିଙ୍କ ଯିବନି କି ଫୋନ୍ ଯିବନି, ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ବ୍ୟବସ୍ଥା ଯିବ। ସେ ସୁଭଦ୍ରା ଅର୍ଥରାଶି ଯାହା ଆପଣ ପାଇବେ ଆପଣଙ୍କ ବ୍ୟାଙ୍କରୁ ଆପଣଙ୍କୁ ମେସେଜ୍ ଯିବ, ତେଣୁ ଆପଣ ବ୍ୟସ୍ତ ବିବ୍ରତ ହେଇ ଲୁଟ୍ର ଶିକାର ନ ହୁଅନ୍ତୁ, ସାଇବର ଠକେଇରୁ ନିଜକୁ ନିବୃତ୍ତ କରିକି ରଖନ୍ତୁ। ଏବଂ ଯେଉଁମାନେ ଏଭଳି ଫୋନ୍ କରୁଛନ୍ତି, ବିଲକୁଲ ତାଙ୍କର ଫୋନ୍ର ଉତ୍ତର ଦିଅନ୍ତୁ ନାହିଁ, ଇଏ ସାଇବର ଠକେଇରେ ଶିକାର ହୁଅନ୍ତୁ ନାହିଁ। ଧନ୍ୟବାଦ, ଆମେ ଆଲୋଚନା କରୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଆମ ସହିତ ଥିଲେ ଏବଂ ସେ ଯାହା କହିଛନ୍ତି ପ୍ରତ୍ୟେକ ମହିଳା ସଚେତନ ହୁଅନ୍ତୁ, କୌଣସି ପ୍ରକାର ସାଇବର ଠକେଇର ଶିକାର ନ ହୁଅନ୍ତୁ ଏବଂ ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ସରିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।